ନା ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି, ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁକି, ଯେଉଁଥିରେ କି ବୋଧେ ଭାବୁଛନ୍ତି ଯେ ଆଗାମୀ ପିଢ଼ି କେବଳ ଏସବୁ ମହାନ ଇନଷ୍ଟିଟ୍ୟୁସନକୁ ବିଜେପି ସହିତ କନେକ୍ଟ କରିବେ, ଯେଉଁଟାକି କେବେ ହେବ ନାହିଁ। ଧର୍ମେନ୍ଦ୍ର ବାବୁ ଏମିତି ଯେଉଁ ମଝିରେ ମଝିରେ ବିଳବିଳଉଛନ୍ତି, ସେ ନ ବିଳବିଳାନ୍ତୁ, ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ଆଉ ଏଇ ଟାଇପ୍ର ଚାତୁରୀରୁ ସିଏ ଟିକେ ଦୂରେଇକି ରହିଲେ ଆମେ ଭଲ ପାଆନ୍ତୁ। ରେଭେନ୍ସା ଗୋଟେ 150 ବର୍ଷ ପୁରୁଣା ଆମ ରାଜ୍ୟର ଐତିହ୍ୟର ଅଂଶବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଟା ଗୋଟେ ସାଧାରଣ ଅନୁଷ୍ଠାନ ନୁହେଁ। ରେଭେନ୍ସା ଗୋଟେ ବ୍ରାଣ୍ଡ। ଆଉ ଗୋଟେ ବ୍ରାଣ୍ଡ ତିଆରି କରିବା ପାଇଁକି କେତେ ସମୟ, କେତେ ପରିଶ୍ରମ ଆଉ କେତେ କଷ୍ଟ କରିବାକୁ ପଡ଼େ, ଯିଏ ବ୍ରାଣ୍ଡ ତିଆରି କରିଥିବ ବା ଯେଉଁ ଜାତି ବ୍ରାଣ୍ଡ ତିଆରି କରିଥିବ, ସେ ଜାତି ଅନୁଭବ କରୁଥିବ। ରେଭେନ୍ସା, ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ରେଭେନ୍ସାରେ ପଢ଼େଇଛନ୍ତି, ଯେଉଁମାନେ ରେଭେନ୍ସା ସହ କୌଣସି ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନେ ରେଭେନ୍ସାକୁ ନେଇକରି ବହୁତ ଗର୍ବ କରନ୍ତି। ଆଉ ମୁଁ ଯେମିତି କହିଲି, ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ। ମୁଁ ଜାଣିପାରୁଛି କାହିଁ ସେ କଥା କହିଲେ। ଗୋଟେ ଯେଉଁ ଗୋଟେ ତାଙ୍କ ଭିତରେ ରହିଛି ଯେ ସବୁ କଲୋନିଆଲ ଯାହା ସାଇନେଜ୍ ରହିଛି, ତାକୁ ହଟେଇବା ପାଇଁକି। କିନ୍ତୁ ରେଭେନ୍ସା ଏବେ ଗୋଟେ କେବଳ କଲୋନିଆଲ ସାଇନେଜ୍ ହେଇକି ନାହିଁ, ତାକୁ ଲୋକ ଭୁଲିଗଲେଣି। ରେଭେନ୍ସା ଗୋଟେ ବ୍ରାଣ୍ଡ ହେଇଗଲାଣି ଆଉ ଉଚ୍ଚ ଶିକ୍ଷାର ଗୋଟେ ପ୍ରତୀକ ହେଇକି ରହିଛି। ରେଭେନ୍ସାରେ କେମିତି ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇବ, କେମିତି ବେଷ୍ଟ କ୍ୱାଲିଟି ରିସର୍ଚ୍ଚ ସେଠି ହେବ, କେମିତି ବେଷ୍ଟ କ୍ୱାଲିଟି ଟିଚିଂ ସେଠି ହେବ, ବିଶ୍ୱରୁ କେମିତି ସବୁଠୁ ଭଲ ଶିକ୍ଷକମାନେ, ଟିଚର, ପ୍ରଫେସର, ରିସର୍ଚ୍ଚର ମାନେ ସେଠିକି ଆଟ୍ରାକ୍ଟ ହେଇକି, ଆକୃଷ୍ଟ ହେଇକି ଆସିପାରିବେ, ତାଙ୍କୁ ଆମେ ସେମିତି କ'ଣ ସେଇଠି ବାତାବରଣ କ୍ରିଏଟ୍ କରାଇ ପାରିବା, ଶିକ୍ଷାର ଗୋଟେ high center of highest learning ସେଟା ଗୋଟେ, ତାର ଏଜୁକେସନାଲ ଆଟମସ୍ଫିୟର, ଶିକ୍ଷାର ଗୋଟେ ବାତାବରଣ, କେବଳ ଶିକ୍ଷା ନୁହେଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସ୍ପୋର୍ଟସ୍, ଅନ୍ୟାନ୍ୟ ଯେମିତି ବ୍ୟକ୍ତିର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଯାହା ଯାହା ଦରକାର ଯୁବପିଢ଼ି ପାଇଁ, ସେଭଳି ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଯାହା ଯାହା ଦରକାର, ତା ଉପରେ ସରକାର କନସେନ୍ଟ୍ରେଟ୍ କରନ୍ତୁ। ନା ବଦଳେଇକି ସରକାର ତାଙ୍କର ଯେଉଁ ନ୍ୟାରୋ ମାନସିକତା ରହିଛି ଯେ କେବଳ ମୁଁ, କେବଳ ଆମର, କେବଳ ଆମ ଦଳର, ତେଣୁ ଯେଉଁ ଯେତେ ଭଲ ବ୍ରାଣ୍ଡସ୍ ଦୁନିଆ ଯାକ ଅଛି, ସବୁ ବିଜେପି ଚାହୁଁଛି ତା ଭିତରେ ସୀମିତ କରିକି ତାକୁ ବିଜେପି ବ୍ରାଣ୍ଡିଂ କରାଇବା ପାଇଁକି, ଯେଉଁଥିରେ କି ବୋଧେ ଭାବୁଛନ୍ତି ଯେ ଆଗାମୀ ପିଢ଼ି କେବଳ ଏସବୁ ମହାନ ଇନଷ୍ଟିଟ୍ୟୁସନକୁ ବିଜେପି ସହିତ କନେକ୍ଟ କରିବେ, ଯେଉଁଟାକି କେବେ ହେବ ନାହିଁ। ଆଜ୍ଞା, ଯୁଗ ଯୁଗ ଲାଗେ ଗୋଟେ ଅନୁଷ୍ଠାନକୁ ତିଆରି କରିବା ପାଇଁ ଏବଂ ରେଭେନ୍ସା ଗୋଟେ ସେଭଳି ବ୍ରାଣ୍ଡ, ସେଭଳି ଅନୁଷ୍ଠାନ, ଯେଉଁଟା ଯୁଗ ଯୁଗ ବହୁତ ଲୋକଙ୍କର ବଳିଦାନ, ସମୟ, ବହୁତ କଥାରେ ସେ ରେଭେନ୍ସା ତିଆରି ହେଇଛି। ଏବଂ ମୁଁ ଭାବୁଛି ଯେ ସଦ୍ବୁଦ୍ଧି ନିଶ୍ଚିତ ଭାବରେ ପ୍ରିଭେଲ୍ କରିବ। ବ୍ରାଣ୍ଡକୁ ବ୍ରାଣ୍ଡ ରହିବାକୁ ହିଁ ଦିଅନ୍ତୁ, ଶିକ୍ଷାର ମାନଦଣ୍ଡକୁ ବଢ଼ାନ୍ତୁ। ବନ୍ଧୁଗଣ, ନମସ୍କାର। ଆପଣମାନେ ସମସ୍ତେ ଆଜି ଆସିଛନ୍ତି। ପୁଣି ଥରେ ଆପଣଙ୍କୁ ଶଙ୍ଖ ଭବନ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍ ତ ଆଜ୍ ଏ ଟିଚର, ସେ ତାଙ୍କର ରେଭେନ୍ସାର ଯେହେତୁ ସେ ପ୍ରଫେସର ଥିଲେ, ସେ ତାଙ୍କ ଓପିନିଅନ୍ ଦେଲେ। ମୁଁ ରେଭେନ୍ସାର ଛାତ୍ର ଥିଲି। ଗୋଟେ ଜିନିଷ ଯେଉଁଟା ଆମେ ସମସ୍ତେ ବୁଝିବା ଦରକାର ଯେ ରେଭେନ୍ସା ୟୁନିଭର୍ସିଟି ପ୍ରତ୍ୟେକ ଓଡ଼ିଆଙ୍କର ଗର୍ବ ଆଉ ଗୌରବ। କିଏ କେବଳ ପଢ଼ିଲେ ଯେ ତାକୁ ନେଇକରି ଗର୍ବ କରୁଥିଲେ, ସେମିତି ନାହିଁ। ଆପଣଙ୍କର ବାଲେଶ୍ୱରର ଲୋକ ତା ପାଇଁ ଗର୍ବିତ, ପଶ୍ଚିମ ଓଡ଼ିଶାରେ ଲୋକ ତା ପାଇଁ ଗର୍ବିତ। ପ୍ରତ୍ୟେକ ବାପା ମା ଓଡ଼ିଶା ଭିତରେ ଯିଏ ଥାନ୍ତି, ତାଙ୍କର ଗୋଟେ ଆଶା ଆଉ ଆକାଂକ୍ଷା ଥାଏ ଯେ ମୋର ପିଲାଟି କେମିତି ରେଭେନ୍ସାରେ ଗୋଟେ ଜାଗାଟେ ପାଉ। ଗତକାଲି ଆମେ ସମସ୍ତେ ଶୁଣିକିରି ସ୍ତବ୍ଧ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଗ ଗୋଟେ ଷ୍ଟେଟମେଣ୍ଟ ଗୋଟେ ସଭାରେ ଦବାକୁ ପଛେଇଲେ ନାହିଁ ଯେ ରେଭେନ୍ସାର ନାଁ ବଦଳେଇବା ଦରକାର ରେଭେନ୍ସା ୟୁନିଭର୍ସିଟିର। ଆଳ କ'ଣ ଦେଲେ? ଆଳ ଦେଲେ ଓଡ଼ିଆ ଅସ୍ମିତାର। ଏବଂ ଦୁଃଖ ଲାଗିଲା ଯେ କିଛି ସମୟ ପରେ ମାନନୀୟ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଏହା ମୋର ବ୍ୟକ୍ତିଗତ ମତ। ବନ୍ଧୁଗଣ, ଆପଣ ବ୍ୟକ୍ତିଗତ ମତ ଦେଇ କହିଦେବେ କେତେବେଳେ ଯେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଆଉ ଦଳ ତାକୁ କିଛି ତା ଉପରେ ଟିପ୍ପଣୀ ନ ଦେଇ ସାରା ଓଡ଼ିଶାବାସୀକୁ ଆପଣ ଭୁଆଁ ବୁଲେଇବେ। ଆପଣ ହଠାତ୍ କିନି କହିଦେବେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଆପଣଙ୍କର ନାଁ ବଦଳାଯିବ, ତାର କାରଣ କ'ଣ? ଓଡ଼ିଆ ଅସ୍ମିତା। ମୁଁ ଆଶ୍ଚର୍ଯ୍ୟ, ନଅଙ୍କ ଦୁର୍ଭିକ୍ଷର ଦ୍ୱାହି ମଧ୍ୟ ଦେଲେ। ନଅଙ୍କ ଦୁର୍ଭିକ୍ଷ ଆମ ସମସ୍ତଙ୍କୁ ଦୋହଲେଇ ଦେଇଛି। ଓଡ଼ିଆ ଇତିହାସରେ ଯଦି କୌଣସି ଗୋଟେ ଘଟଣା ଯେଉଁଟା ସମସ୍ତଙ୍କୁ ଦୋହଲେଇ ଦେଇଥିଲା, ସେ ହେଉଛି ନଅଙ୍କ ଦୁର୍ଭିକ୍ଷ, ଯେଉଁଠି 30 ଲକ୍ଷରୁ ଉର୍ଦ୍ଧ୍ୱ ଆମ ଭାଇ ଭଉଣୀମାନେ ସେତେବେଳେ ଜୀବନ ହାରିଥିଲେ। କିନ୍ତୁ ଠିକ୍ ସେଇ ସମୟରେ ଶିକ୍ଷା ଓ ପ୍ରଚାର ଓ ପ୍ରସାର ଧର୍ମେନ୍ଦ୍ର ଭାଇ, ସେ ହେଉଛନ୍ତି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ସିଏ ବର୍ତ୍ତମାନ ଦିଲ୍ଲୀରେ। ଜାଣି ରଖିବା ଦରକାର ଯେ ଯେତେବେଳେ ଆପଣ ନିନ୍ଦୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢ଼ିଥାନ୍ତେ। ମୁଁ କହୁନି ଯେ ଆପଣ ସେଠି ଛାତ୍ର ଥିଲେ କି ନଥିଲେ, ସେଟା ଅଲଗା କଥା, କିନ୍ତୁ ନଅଙ୍କ ଦୁର୍ଭିକ୍ଷ ସାଙ୍ଗରେ ତାକୁ ଲିଙ୍କ କରିକିରି ଆପଣଙ୍କର ଯିଏ ସ୍ପିଚ୍ ପ୍ରିପେୟାର କରିଥିଲା, ବୋଧହୁଏ ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ସେ ପାଠ ନ ପଢ଼ିକିରି ଏ ଜିନିଷ କହିଥିଲେ। ମୁଁ ଆପଣଙ୍କର ନିମନ୍ତେ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସୂଚାଇବା ପାଇଁ ଚାହୁଁଛୁ, ନଅଙ୍କ ଦୁର୍ଭିକ୍ଷରେ ଯେତେବେଳେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଶିକ୍ଷାର ଅବସ୍ଥା ଅତି କଦର୍ଯ୍ୟ ଅବସ୍ଥାରେ ଥିଲା, ମହିଳା ଶିକ୍ଷା ଯେତେବେଳେ ପୁରା ବନ୍ଦ ଥିଲା, ଯଦି କେହି ଜଣେ ବ୍ୟକ୍ତି ବିଶେଷ ଓଡ଼ିଶାରେ ସେଇ ସମୟରେ ଶିକ୍ଷାକୁ ଆଗକୁ ବଢ଼େଇଲେ, ମହିଳା ଶିକ୍ଷାକୁ ପ୍ରୋତ୍ସାହନ ଦେଲେ, ସିଏ ହେଲେ ଟି ରେଭେନ୍ସା। ହୁଏତ କଲୋନିଆଲ ଛାପା ଥାଇପାରେ, କିନ୍ତୁ ଯେଉଁଟା ଓଡ଼ିଶାର ଗର୍ବ ଓ ଗୌରବ, ଯେଉଁଟା 4.5 କୋଟି ଓଡ଼ିଆଙ୍କର ଅତି ପ୍ରିୟ ଯେଉଁ ୟୁନିଭର୍ସିଟି, ଆପଣ ତାକୁ ତାଚ୍ଛଲ୍ୟ କରିକିରି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯେଉଁ ମଝିରେ ମଝିରେ ବିଳବିଳଉଛନ୍ତି, ସେ ନ ବିଳବିଳାନ୍ତୁ। କାହିଁ ସେ ଜଣେ ମ୍ୟାଚିଓର ଆଉ ରେସ୍ପନ୍ସିବଲ୍ କେନ୍ଦ୍ରମନ୍ତ୍ରୀ। ଆପଣ ଯେତେବେଳେ ହଠାତ୍ କିନି କହିବେ ମୋର ବ୍ୟକ୍ତିଗତ ମତ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ଉପରେ ହସିବେ। ଆମେ ଚାହୁଁଛୁ ଆପଣ ଶିକ୍ଷାମନ୍ତ୍ରୀ ହିସାବରେ ଟିଚରଙ୍କର କ'ଣ ଅବସ୍ଥା ସେଟା ବୁଝିବେ, ଛାତ୍ରମାନଙ୍କର କ'ଣ ଆବଶ୍ୟକ ସେଇଟା ବୁଝିବେ, ରେଭେନ୍ସା ୟୁନିଭର୍ସିଟିକୁ ଆଉ କ'ଣ କଲେ ଦେଶ ବିଦେଶରେ ଆହୁରି ଆଗକୁ ଯାଇପାରିବ ସେ ଦିଗରେ ଚିନ୍ତା କରିବେ। ଏ ଦିଗରେ ଦିନେ ଆପଣଙ୍କର ଚିନ୍ତା ନାହିଁ, ଏ ଦିଗରେ ଆପଣଙ୍କର କେବେ ନିଘା ନାହିଁ। ଆପଣ ହଠାତ୍ କିନି କହିବେ ଯେ ନାଁର ପରିବର୍ତ୍ତନ ହଉ। ବୋଧହୁଏ ମୋତେ ଲାଗୁଛି ଧର୍ମେନ୍ଦ୍ର ବାବୁ କୌଣସି ଜିନିଷ ଖାଲିରେ କରନ୍ତି ନାହିଁ। ଆଜି ଯେହେତୁ ସୁଭଦ୍ରା ଯୋଜନାଟି ଲଞ୍ଚ ହେଉଛି ଏବଂ ଧର୍ମେନ୍ଦ୍ର ବାବୁ ଭଲକିରି ଜାଣିଛନ୍ତି ଯେ ସିଏ ଲୋକଙ୍କ ସାଙ୍ଗରେ ପ୍ରବଞ୍ଚନା କରାଯାଉଛି ତାଙ୍କର ସରକାର ଦ୍ୱାରା, ଆଉ ଅନେକ ଜିନିଷ ଯାହା କହିଥିଲେ ମିଛ କହିଥିଲେ ଏବଂ ଆଜି ତାକୁ କମ୍ପ୍ଲିଟ୍ କରିପାରୁନାହାନ୍ତି, ଗୋଟେ ଅଲଗା ଡିବେଟ୍ ଆରମ୍ଭ କରି ସୁଭଦ୍ରାରୁ ନିଗା ଦୂରେଇବା ପାଇଁ ସେ ରେଭେନ୍ସା ଜିନିଷଟି ଆରମ୍ଭ କରିଛନ୍ତି। ରେଭେନ୍ସାକୁ ରାଜନୀତି ଭିତରେ ନ ପୁରାନ୍ତୁ। ରେଭେନ୍ସା ଗୋଟେ ଇମୋସନ୍। ତାର ଟିଚର ହୁଅନ୍ତୁ, ତାର ଶିକ୍ଷକ ହୁଅନ୍ତୁ, ତାର ଅଭିଭାବକ ହୁଅନ୍ତୁ, ଏ ସବୁ ଲୋକ ଅତ୍ୟନ୍ତ ମର୍ମାହତ କାଲିଠାରୁ। ମୋତେ ତ ଲାଗୁଛି ଧର୍ମେନ୍ଦ୍ର ବାବୁଙ୍କର ଏ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଆଘାତ ଦେଇଛି ଏବଂ ସିଏ ଯଦି ଜଣେ ଜଣେ ଭାବି ବା ଚିନ୍ତିବା ଲୋକ ହେଇ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେଇଛନ୍ତି, ମୋତେ ଲାଗୁଛି ଆଜି ଭିତରେ ଯେତିକି ପ୍ରତିକ୍ରିୟା ଆସିଛି, ସେ ରିୟଲାଇଜ୍ କରିଥିବେ ଯେ ଯାହା କହିଛନ୍ତି ତା ଭୁଲ। ଏବଂ ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କହୁଛେ ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ, ଆଉ ଏଇ ଟାଇପ୍ର ଚାତୁରୀରୁ ସିଏ ଟିକେ ଦୂରେଇକି ରହିଲେ ଆମେ ଭଲ ପାଆନ୍ତୁ। ଧନ୍ୟବାଦ।